ରାତି ଅନ୍ଧାରରେ ଉଜୁଡ଼ିଗଲା ବ୍ୟବସାୟ, ଏବେ ଋଣ ଶୁଝିବା ଚିନ୍ତାରେ ବ୍ୟବସାୟୀ। କଳିଙ୍ଗ ଷ୍ଟାଡିୟମ ଆଗରେ ଥିବା 49ଟି ଭେଣ୍ଡିଂ ଜୋନ୍ ଦୋକାନରୁ 11ଟି ଦୋକାନ ସମ୍ପୂର୍ଣ୍ଣ ଚଳି ପାଉଁଶ ହୋଇଯାଇଛି। ନିଆଁ କେମିତି ଲାଗିଲା ତାହା ଏ ଯାଏ ସ୍ପଷ୍ଟ ହୋଇପାରିନାହିଁ। ২০০৭ মসিহ প্রস্তুত হয়ে এই ভেন্ডিং জোন লা ভুবনেশ্বরের প্রথম ভেন্ডিং জোন টিণ চাদরের ভেন্ডিং জোন তৈরি করে বিএমসি দোকানী হস্তান্তর করেছিল। কিন্তু ২০২৩ সরবে টিণ দোকান কেবে মরামতি হয়ে ন্যবসায়ী কিন্তু দোকানী মানে ট্রেড লাইসেন্স ট্যাক্স, ফুড লাইসেন্স ট্যাক্স, অলিয়া উঠাইবা টিকস দেউছন্তি। কিন্তু ভেন্ডিং জোনের রক্ষণাবেক্ষণ করিবারে বিএমসি সম্পূর্ণ ফেল মারি দোকানী অভিযোগ করেছেন। কারণ তো জনা পড়ছে শর্ট সর্কিট্রে হি হয়েছে, ଆଉ ଯାହା ଆନୁଷଙ୍ଗିକ ଇଏ ରହିଛି ତା'ଦେହରୁ ଜଣାପଡ଼ିଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, କାରଣ ଅଲଗା କିଛି ମଧ୍ୟ କାରଣ ନ ହୋଇପାରେ ଏଇଠି। ଆଉ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଯେଉଁଗୁଡ଼ିକ ଜଳିଛି ସେ ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବହୁତ ଦୁଃଖଦ ଖବର। ଦୋକାନୀମାନେ ତାଙ୍କର ସମସ୍ତ ଇନଭେଷ୍ଟମେଣ୍ଟ ଏଇଠି ଲଗାଇଥିଲେ, କେମିତି କ'ଣ କରିବେ ସେଥିପାଇଁ ଅଲରେଡ଼ି କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି। ଏବେ ରେଭିନ୍ୟୁ RI ଆସୁଛନ୍ତି ତାକୁ ଦେଖିବା ପାଇଁ, ଆକଳନ କରିବା ପାଇଁ କ'ଣ କ୍ଷୟକ୍ଷତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ତାଙ୍କୁ କ'ଣ କେମିତି କେଉଁଠି ସାହାଯ୍ୟ କରିବା ପାଇଁ। ମେୟର ଆସିଲେ, ଘଟଣାସ୍ଥଳ ବୁଲିବା ପରେ ସାହାଯ୍ୟ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ର ପ୍ରସ୍ତୁତି ଟିଣ ଚାଦରରେ କାହିଁକି? କେବଳ ଏଠି ନୁହେଁ, ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳରେ ଥିବା ଭେଣ୍ଡିଂ ଜୋନ୍ ଟିଣ ଚାଦରରେ ପ୍ରସ୍ତୁତ ହେଉଛି। ପାଖାପାଖି ହୋଇ ଦୋକାନଗୁଡ଼ିକ ରହିଥିବାରୁ ଦୋକାନରେ ନିଆଁ ଲାଗିଲେ ତାହା ସଙ୍ଗେ ସଙ୍ଗେ ଅନ୍ୟ ଦୋକାନକୁ ବ୍ୟାପୁଥିବା ଦୋକାନୀ ଅଭିଯୋଗ କରିଛନ୍ତି। ଶୁଣିଲି 5ଟା ବେଳେ ମୋତେ ଫୋନ୍ ଗଲା ଯେ ମାର୍କେଟରେ ନିଆଁ ଲାଗିଯାଇଛି, ଆସ ଆସିଲା କିଛି ନାହିଁ ଆଜ୍ଞା, ସବୁ ପୋଡ଼ିଗଲ, ସବୁ ଲୋକ ଘର ପୋଡ଼ିଗଲାଣି, ଗରିବ ଲୋକ ଗୁଡ଼ା 4-5 ଲକ୍ଷ ଟଙ୍କା ହେବ। କାରଣ ମୋ ଜେରକ୍ସ ମେସିନ୍, ଲାମିନେସନ୍ ମେସିନ୍, ପ୍ରିଣ୍ଟର୍, କମ୍ପ୍ୟୁଟର ସବୁ ଥିଲା। ପୂଜା ସାମଗ୍ରୀ ଦୋକାନ ଥିଲା, ପରିବା ଦୋକାନ ଥିଲା, ଲଣ୍ଡ୍ରି ଦୋକାନ, ତା'ର କେତେ ଲୋକଙ୍କର ଲୁଗାପଟା ସବୁ ଥିଲା, କିଛି ନାହିଁ। ରାତି 4:30 ଫୋନ୍ କଲା, ଆସିଲା ହେଇକି ସବୁ ଦୋକାନ ଜଳିଯାଉଛି, 2.5-3 ଲକ୍ଷ ଟଙ୍କା ମାଲ ପୁରେଇଥିଲି, ସବୁ ଗୁଡ଼ା ପୋଡ଼ିକି ନଷ୍ଟ ହୋଇଯାଇଛି, ଚଳିବା ପାଇଁ ଭାରି କଷ୍ଟ। କେମିତି ଲାଗିଲା ଆମେ ବି ତଥ୍ୟ କିଛି ପାଇନୁ, କେମିତି କ'ଣ ଲାଗିଛି ସବୁ ଦେଖୁନାହାନ୍ତି, କିଛି ନାହିଁ ଦୋକାନରେ, ଗୋଟେ କୁଟା ଘିଅ ଖୋଜିଲେ ବି ପାଇବନି। ତା ଦେହ ସବୁ ପରିବହନ ମାନେ ଷ୍ଟେସନାରୀ ପାଖରେ ରଖାଯାଇଥିଲା, ତା ଦେହ ମୁଁ ଗ୍ୟାରେଜ୍ କରିଥିଲି ଆଗରୁ, ସବୁ ଟାର ଫାର ଭିତରେ ରଖିଦେଇଛି ସବୁ, ସବୁ ଜଲ୍ଦି ପୋଡ଼ିଯାଇଛି, କିଛି ନାହିଁ। 2-3 ଲକ୍ଷ ଟଙ୍କାର ସମ୍ପର୍କ ବରବାଦ ହେଇଯିବ, କେମିତି ଆମେ କହିପାରିବୁନି ଆଜ୍ଞା। ଆମେ ତ ଘରେ ଯାଇ ଶୋଇଥିଲୁ, ଆମକୁ 5ଟାରୁ ଫୋନ୍ ଆସିଲା ଦମକଳ ଆସିକି ନିଆଁ ଲଗାଉଛନ୍ତି। ଏଠାରେ କିଏ ପରିବା ଦୋକାନ ତ କିଏ ବହି ଦୋକାନ, କିଏ ପାନ ଦୋକାନ ତ କିଏ ଲୁଗା ଦୋକାନ କରି ପରିବାର ପୋଷଣ କରୁଥିଲେ। ଏବେ ଦୋକାନ ଜଳିଯିବା ପରେ ସାହାଯ୍ୟ ଅପେକ୍ଷାରେ ଦୋକାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।